नमस्कार अमर ओडिशा को स्वागत करुछु स्वागतिका आसवा संपूर्ण खबर को आज हाथ छाड़ी कांग्रेस रो हेवीवेट विधायक नव दास इस्तफा नहीं कांग्रेस हाईकमांड को जनाई झारसुगुड़ा विधायक उन्नीस बीजेडी लड़ा नहीं से स्पष्ट करिछन्ती कांग्रेस विधायक जोगेश सिंह राहुल सभा में जोग देउ नथिबारु राज्य कांग्रेस रे संकट घनीभूत होछि। नवीन साथी नव 2019 रे बीजेडी रु निर्वाचन मैदान को ओल्लैबे नव दास बहु कल्पना जल्पना पर शेष कांग्रेस रु इस्तफा दे झारसुगुड़ा विधायक नव दास ये हूँ कांग्रेस सभापति राहुल गांधी को नवं इस्तफा पत्र पीसीसी कार्यकारी सभापति और प्राथमिक सदस्य पदर इस्तफा दे उल्लेख कर नव निरंजन विरोध में कौन अभोग नई अंचलवासी बीजेडी रु लड़ापी चाहूव से हाथ छाड़ी उल्लेख कर नव जबकि झारसुगुड़े नवीन नवं पोस्टर आउ बैनर चबीश झारसुगुड़ा आसुं मुख्यमंत्री नवीन पटनायक से ही समय बीजेडी रे मिसी पारंती नव दास झारसुगुड़ दुई दुई थर विधायक होती नव दास नेतृत्व में मोट 9 जिला परिषद 8 जोन में जीति कांग्रेस 5 जाक ब्लक चेयरमैन भी होते कांग्रेस नव कांग्रेस छाड़ा पर झारसुगुड़े दल उपर कौन प्रभाव पड़े ताकू चर्चा जोर धरी सेपटे पीसीसी सभापति ट्वीट कर नव जीवा दल भल हो जो दलर चिंताधारा प्रति अंगीकारबद्ध नुंती जो राजनीति को व्यावसायिक कार्यकलाप भवहार करती से दल छाड़ा भल यास इस्तफा पर नवं दलर बहिष्कार करेस जेहेतु आज दुईमास तीन मास निर्वाचन समय पाखे गला एवं जो दल अच्छू जो दलर तमें सहयोग में आम आज 10 वर्ष आम विधानसभा जबार सुजोग पाई एभली समय कई तमें कार्य अंतर्घाती कार्य करवा उचित रुहे मो मतरे जे जीवा कथा तुरंत पड़ाए राहुल गांधी आसा पूर्व तुला किसी रहा उचित न उड़ी जाओ अगाड़ी हो आमर जी धान रे बढ़िया धान हम एथर नूतन लोक को राहुल गांधी बाछबे भविष्य गढ़ापार भविष्य गढ़ाप भारत बर्षर भविष्य गढ़ाप नव हाथ छाड़ा पर राहुल गस्त पूर्व कांग्रेस क्यांप्रे छनका कारण नवं रास्त जोगेश सिंह राहुल 25 तारीख समावेश जोग देवे नाही सुंदरगढ़ विधायक जोगेश सिंह राहुल प्रोग्राम हेबार आगर मो अंचल रे प्रोग्राम सब देसी आई मुझे सभार योगदान करें मुझे बीजेडी दल जाइनी कांग्रेस दल रे अच्छी जदि से भाया पिस्थित आसो सुंदरगढ़ जनसाधारण जो मत आदेश देवे कि निष्पत्ति जनवे निष्पत्ति जनला आपण को कहि नवक परे किए हाथ को गुड बाय कहिबो ताकु नै कल्पना जल्पना जोगेश सिंह सहित आउ किसी विधायक मध्य दल छाड़ी पारंती बोली चर्चा जोर धरी भुवनेश्वर अजेश मल्लिक सह झारसुगुड़ा सुरेन्द्र बारिक न्यूज 18 ओडिया। माध्यमिक शिक्षा परिषद द्वारा परिचालित ओटीटी प्रवेशिका बातिल प्रवेशिका पूर्व उभय प्रश्न और उत्तर खाता सोशल मीडिया भाइराल होगा दुईट जाक सेटिंग को बातिल करिसेंती बोर्ड कर्तृपक्ष घटनार तदंत पई बोर्ड पक्ष क्राइम ब्रांच को चिट्ठी लिखा जाई क्यों परिस्थिति रे एवं क्यों स्थानरु लीक होई तार अनुधान करा जिवो बोली बोर्ड कहिछि प्रश्नपत्र प्रकट पर निराश हो जाई आशायी ओडिशा शिक्षक प्रवेशिका परीक्षा बा ओटीटी रो प्रश्नपत्र लीक बातिल होइछि बुधवार दुईटे सेटिंग रो परीक्षा अनिश्चितता भीतर को ठेली हो जाइछि आशायी को भाग्य बुधवार राज्यर प्राय 250 टी केन्द्र रे ओटीटी अनुष्ठित होउथिला सकाळ 10:00 रे प्रथम सेटिंग और द्वितीय सेटिंग अपराह्न 2:00 बेले आरंभ होइथांता प्रथम सेटिंग परीक्षा आरंभ हेबार 3 घंटा पूर्वरु सोशल मीडिया रे उभय सेटिंग रो प्रश्नपत्र और उत्तरपत्र घुरी पुरुथिबा खबर पाइले बोर्ड कर्तृपक्ष घटनार तदंत पर जमापड़ा राज्यर कौन एक परीक्षा केन्द्र लीक हो प्रश्नपत्र फल उभय सेटिंग रो परीक्षा को बातिल कर बोर्ड कर्तृपक्ष प्रश्नपत्र लीक हो खबर आसवा पर आम अनुधान कलु एवं देखिलु जे प्रकृत रे सही प्रश्न एवं उत्तर आसी तेणु आम कैंसल करने बाध्य माध्यमिक शिक्षा परिषद आउ थे परीक्षा करेब एवं तार जहाँ परवर्ती जो कार्यक्रम आम घोषणा करूँ मैट्रिक परीक्षा पर प्रश्नपत्र लीक एवं एक साधारण घटना परिणत होगा तेज कौटी रोचे त्रुटि
କାହିଁକି ଘଟୁଛି ଅଘଟଣ ୟାକୁ ରୋକିବା ପାଇଁ ଏକ ମେକାନିଜିମ୍ର ଆବଶ୍ୟକତାକୁ ଏବେ ଅନୁଭବ କରୁଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପ୍ରାୟ 1,12,000 ଆଶାୟୀ ଦେଉଥିଲେ ଓଟିଇଟି। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ ହେବା ପରେ ଆଶାୟୀମାନେ ନିରାଶ ହୋଇଛନ୍ତି। ଦୀର୍ଘ ଦିନର ପରିଶ୍ରମ ବୃଥା ଗଲା ବୋଲି କହିଛନ୍ତି ପରୀକ୍ଷାର୍ଥୀ। ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ନିଆଯାଉ କଠୋର କାର୍ଯ୍ୟାନୁଷ୍ଠାନ। ବହୁତ ପ୍ରୋବ୍ଲେମ ହବ, କାରଣ ଆମେ ଆଗରୁ ଯେତିକି ପ୍ରିପାରେସନ କରିଥିଲୁ ଏବେ ପୁଣି ଆଗକୁ କୋଉ ଏବେ ଆଉ କେତେ ମାନେ ଟାଇମ୍ ଡିଫରେନ୍ସରେ ଆଉ ହବ, ୱାନ୍ ମନ୍ଥ ପରେ କି ଟୁ ମନ୍ଥ ପରେ, ସେଟା ତ ଡିକ୍ଲାରେସନ ହେଇନି ନା ଏବେ, ତ ସେ ଯେମିତି ହେଲେ ବି ଆମକୁ ଟିକେ ପ୍ରୋବ୍ଲେମ ହବ। ଏତେ ପିଲା ଆସିଥିଲେ ଏକ୍ଜାମ୍ ଦେବା ପାଇଁ, ଆମେ ନୟାଗଡ଼ରୁ ଆସିଛୁ, ଏତେ ବାଟରୁ ଆସିଛୁ, ପୁଣି ଆମେ କେତେ କଷ୍ଟ କରିକି ଏବେ ଫେରିକି ଯିବୁ ନା ନାହିଁ। ବୋର୍ଡ଼ ଏଇଟା ପାଇଁ ତ ଦାୟୀ, ବହୁତ ଦାୟୀ ଏଇଥିପାଇଁ, ମାନେ ପିଲାମାନଙ୍କର ଭବିଷ୍ୟତ ସହ ଖେଳୁଛନ୍ତି ନା। ବର୍ଷକ ପରିଶ୍ରମ ବେକାର ଯିବ, ସେମାନେ ବିନା ପରିଶ୍ରମରେ ଆସି ପାସ୍ ହେଇଯିବେ, ଖାଲି ଆନ୍ସର ସିଟ୍ ନେଇ ପାସ୍ ହେଇଯିବେ। ଏ ପରୀକ୍ଷାଟା ବାତିଲ ହଉ, ଆଉ ଗୋଟେ ପରୀକ୍ଷା ହଉ। ଜଣେ ହିଁ ଏ କାମ କରିଥିବ, ଆଉ ଜଣେ ସେଇଭଳି ଷ୍ଟାଫ୍ଙ୍କର ଏ କାର୍ଯ୍ୟ ଯୋଗେ ଅଲ୍ ଓଭର ଓଡ଼ିଶାର ପିଲା ଆଜି ହଇରାଣ ହେଲେ। ପିଲାମାନେ କେତେ କିଏ ହଇରାଣ, ବହୁତ ଦୂରରୁ ୱେଷ୍ଟ ବେଙ୍ଗଲରୁ ବି ପିଲା ଆସିଛନ୍ତି ଓଡ଼ିଶା ଏକ୍ଜାମ୍ ଦେବା ପାଇଁ। 100% ପ୍ରିପେୟାର ହେଇକି ଆମେ ଏକ୍ଜାମ୍ ପାଇଁ ଆସିଛୁ, ଆଉ ନେକ୍ସଟ ଟାଇମ୍ ଯେବେ ବି ଏକ୍ଜାମ୍ କରିବେ ଏକାଗ୍ରତା ଭାବନା ମନରେ ଆସିବନି ଆମର। କୁହାଯାଉଛି ପ୍ରଥମେ ଭଦ୍ରକରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଉଭୟ ସିଟି ଓ ବିଇଟି ପରୀକ୍ଷାର ପ୍ରଶ୍ନ ଓ ଉତ୍ତର ପେପର। କୌଣସି କାରଣରୁ ଗତ ବର୍ଷ ଏହି ପ୍ରବେଶିକା ହୋଇପାରିନଥିଲା, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପରେ ପୁଣି ଥରେ ଓଟିଇଟି ପ୍ରବେଶିକା ହେବ ବୋଲି କହିଛନ୍ତି ବୋର୍ଡ ସଭାପତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ମହିଳାଙ୍କ ସହିତ ଫେସବୁକ୍ରେ ପ୍ରେମ, ଧର୍ମର ଭାଇ କହି ଘରକୁ ଯିବା ଆସିବା, ଶାରୀରିକ ସମ୍ପର୍କ ପାଇଁ ବାରମ୍ବାର ପ୍ରୟାସ ବିଫଳ ହେବାରୁ ମହିଳାଙ୍କ 6 ବର୍ଷର ପୁଅକୁ ପଥରରେ ଛେଚି ହତ୍ୟା। ବ୍ରହ୍ମପୁର ଗୋସାଣୀ ନୂଆଗାଁର ବାଳକ ଆୟୁଷ ଅଂଶୁମାନ ଅପହରଣ ଏବଂ ହତ୍ୟା ପଛର ଖୁଲାସା କରିଛି ପୋଲିସ। ଗିରଫ ଅଭିଯୁକ୍ତ ପୋଲିସକୁ ମର୍ଡର ସ୍ପଟ ତାରାତାରିଣୀ ପାହାଡ଼କୁ ନେବା ପରେ ସେଠାରୁ ଜବତ ହୋଇଛି ଆୟୁଷର ରକ୍ତଭିଜା ମୃତଦେହ। ମଣିଷ ନୁହେଁ ଜହ୍ଲାଦ, ବର୍ବର ହିଂସ୍ର ରାକ୍ଷସ, ପ୍ରେମ ପାଇଁ ନେଲା ଛୁଆର ପ୍ରାଣ, 6 ବର୍ଷର ବାଳକକୁ ପଥରରେ ଛେଚି ହତ୍ୟା। ଆଉ ଥରେ ଭଲ କରି ଦେଖନ୍ତୁ ଏ ଚେହେରାକୁ, ଏ ଚେହେରା ଭିତରେ ମଣିଷ ନୁହେଁ ଲୁଚିଛି ରାକ୍ଷସ। ବିବାହିତା ମହିଳାଙ୍କୁ ଏକତରଫା ପ୍ରେମ କରିଥିବା ଯୌନ ପିପାସୁ ଯୁବକ, କାମନର ଚରିତାର୍ଥ ପାଇଁ ମହିଳାଙ୍କର 6 ବର୍ଷର ପୁଅକୁ କରିଛି ନୃଶଂସ ହତ୍ୟା, ସ୍କୁଲ ଯିବା ବାହାନରେ ଭୁଲାଇ ନେଇ ପାହାଡ଼ ଖୋଲରେ କରିଛି ବିଭତ୍ସ ହତ୍ୟା। ବ୍ରହ୍ମପୁର ଗୋସାଣୀ ନୂଆଗାଁ ନିରୁପମା ଆଚାର୍ଯ୍ୟଙ୍କ ପୁଅ ଆୟୁଷ ଅଂଶୁମାନ ଅପହରଣ ପଛର ଏଲୋ ମହର୍ଷକ ଖୁଲାସା କରିଛି ପୁଲିସ। ତାରାତାରିଣୀ ପାହାଡ଼ରୁ ଉଦ୍ଧାର କରାଯାଇଛି ଆୟୁଷର ମୃତଦେହ। ଅଭିଯୁକ୍ତ ଦେବାଶିଷ ପଣ୍ଡା ପୁଲିସକୁ ବାଟ କଢ଼ାଇ ନେଇ ପହଞ୍ଚାଇଥିଲା ମର୍ଡର ସ୍ପଟରେ। ଏସ୍ପି କହିଛନ୍ତି ପ୍ରାୟ ବର୍ଷକ ତଳେ ଯାଜପୁର ଦେଖାପୁର ଗାଁର ଦେବାଶିଷ ଫେସବୁକ୍ରେ ନିରୁପମାଙ୍କ ପ୍ରେମରେ ପଡ଼ିଥିଲା। ଓଡ଼ିଆ ବ୍ରାହ୍ମଣ ସମାଜ ଗ୍ରୁପ୍ କରି ନିରୁପମାଙ୍କ ନିକଟତର ହୋଇଥିଲା। ଧରମ ଭାଇ ଭାବେ ପରିଚୟ ଦେଇ ନିରୁପମାଙ୍କ ଘରକୁ ଅନାୟାସରେ ଯାଞ୍ଚ କରୁଥିଲା ଦେବାଶିଷ। ନିରୁପମାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ ପାଇଁ ପ୍ରୟାସ କରି ବାରମ୍ବାର ବିଫଳ ହେଉଥିଲା। ଗତ 5 ତାରିଖରେ ଆୟୁଷର ଜନ୍ମଦିନ ପାଇଁ ଦେବାଶିଷ ଆସି ରହିଥିଲା ନିରୁପମାଙ୍କ ଘରେ। ଦେବାଶିଷ ଅନୁଭବ କଲା ଆୟୁଷ ଯୋଗୁଁ ସେ ନିରୁପମାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରିପାରୁନି, ତେଣୁ ଆୟୁଷକୁ ହତ୍ୟା କରିବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ପିଲା ସବୁବେଳେ ତା ପାଖାପାଖି, ଯେହେତୁ ମାଆ ଛୋଟ ପିଲା, ସେ ସବୁବେଳେ ତା ପାଖାପାଖି ଥାଏ, ତେଣୁ ସିଏ ସବୁବେଳେ ମାଆ ପାଖରେ ରହିଲାରୁ ସିଏ ସଫଳ ହୋଇପାରିନି, ସେଥିରେ ଶାରୀରିକ ସମ୍ପର୍କ ସଫଳ ହୋଇପାରିନି, ତେଣୁ ସିଏ ଗୋଟେ ପ୍ଲାନ୍ କରି ସ୍କୁଲ 12 ତାରିଖ ଦିନ ତାକୁ ସ୍କୁଲ ନେବା ବାହାନରେ ଆଣି ତାକୁ ସ୍କୁଲ ନ ନେଇ ତାରାତାରିଣୀ ସ୍କୁଟିରେ ଆସିକି ତାକୁ ସ୍କୁଲ ନ ନେଇ ତାରାତାରିଣୀ ବୁଲିବା ଯୋଗୁଁ କହିକି ପିଲାକୁ ନେଇ ଆସିଛି ଏଇ ନିକାଞ୍ଚନ ଜାଗାରେ, ତାକୁ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରି ଡେଡ଼ ବଡ଼ିଟା ପକେଇ ଦେଇଛି ସେପଟେ। 5 ତାରିଖ ଆସିଥିଲେ ସନ୍ଧ୍ୟାନ ସ୍କୁଲ ଆଣିବା ପାଇଁ ଆସିକି ଏଠିକି ନେଇ ଆସିଲି, ହାତରେ ମାରିଲି, କାନ୍ଦିଲେ, ତାର ପଥର ଧରି ମାରିଥିଲି, ଲାଗିଲା ଯେ ମୁଁ ପିଲାଟା ପାଇଁ ସକ୍ସେସ୍ ହେଇପାରୁନି ବୋଲି ଇଲିଗାଲ ରିଲେସନ୍ ରଖିବା ପାଇଁ ମୁଁ ଚାହୁଁଥିଲି, ବଟ୍ ମନା କରିଥିଲେ, ମୋତେ ଲାଗିଲା ପିଲା ପାଇଁ ମନା କରୁଛନ୍ତି ବୋଲି ସେଥିପାଇଁ ମୁଁ ହଟେଇଦେଲି। ଗୋସାଣୀ ନୂଆଗାଁ ସଦାନନ୍ଦ ବିହାରର 7ମ ଲେନ୍ରେ ଭଡ଼ା ଘରେ ପୁଅ ଆୟୁଷ ସହ ରହୁଥିଲେ ନିରୁପମା। ବ୍ରହ୍ମପୁରର ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଷ୍ଟାଣ୍ଡାର୍ଡ 1ରେ ପଢ଼ୁଥିଲା ଆୟୁଷ। ସିସିଟିଭିରୁ ଜଣାପଡ଼ିଛି ଗତ 12 ତାରିଖରେ ଆୟୁଷକୁ ନିରୁପମାଙ୍କ ପ୍ଲେଜର ଗାଡ଼ିରେ ବସାଇ ସ୍କୁଲ ନେଇଯାଇଥିଲା ଦେବାଶିଷ, ତାପରେ ଦୁହିଁଙ୍କର ପତ୍ତା ମିଳିନଥିଲା। ପରଦିନ ଛତ୍ରପୁର ଏନ୍ଏଚ୍ କଡ଼ରୁ ମିଳିଥିଲା ଆୟୁଷର ସ୍କୁଲ ପରିଚୟ ପତ୍ର, ଏବଂ ତା ପରଦିନ ବ୍ରହ୍ମପୁର ଅଟନଗରରୁ ମିଳିଥିଲା ପ୍ଲେଜର ଗାଡ଼ି ଓ ଏକ ରକ୍ତ ଭିଜା ସାର୍ଟ।
जहां पुलिस साजी पोखर प्रमाण ब्रह्मपुर पुलिस स्पेशल टीम तनाघना कर देवाशिष को गिरफ्त कर सुवर्णपुर डुंगरीपाली एसपी कहते ए जघन्य घटन जो प्रत्यक्ष और परोक्ष भाव संपुक्त कहारी को छड़ा आम सब दिगक देखु जेहेतु ये केस अत्यंत सेनसीटिव गोटे छोट छुआ निरीह निष्पाप शिशुर जीवन एमती जाइए जेकोसी लोक यार सहित संश्लिष्ट अच्छा डायरेक्टली आउ इनडायरेक्टली एनी वन हू इज ए पार्टी टू द क्राइम विल बी डेल्ट अकॉर्डिंग टू लॉ जड़े अजना लोक आस घर रहा एत बड़ हत्या करने निज गाड़ी आउ निज पा नहीं घर जाए जेहेतु जानते ये विषय किसी भी जानते भाया जो निष्पाप शिशुटा जो पत्थर छेचिक मार्ग फाँसी ही दरकार जड़े कामांधर पार्श्विकतार बलि पड़गला निरीह और निष्पाप शिशु कण छुआ को हर पगली प्राय माँ जड़े अजना युवकों संपर्क बढ़ाई केत बड़ भूल करूपमा जीवदशार तार प्रायश्चित केवे भी करें ब्रह्मपुर शक्तिधर राजगुरु और कैलाश बेहरा न्यूज 18 ओडिया मुख्यमंत्री घोषणा महिला नुआ पदवी नहीं घोषणा करिसेंति मुख्यमंत्री नवीन पटनायक सीडीपीओ लेवल ले 93 जना नुआ प्रोग्राम ऑफिसर को नियुक्ति दिया जिबो एथिसहित 13 जिले में समाज मंगल अधिकारी पदवी सृष्टि करा जायछि राज्य स्तर में 2 उपनिर्देशक पदवी सृष्टि करा जायछि स्टेट गवर्नमेंट अटैचेस ग्रेट इंपोर्टेंस टू वुमेन एंड चाइल्ड वेलफेयर आईसीडीएस ऑर्गेनाइजेशन प्लेज अ की रोल इन दिस रिगार्ड in order to reinforce human resources both at the district and subdivisional level for effective management of activities in convergence with various other departments and for effective monitoring of delivery services it has been decided to create 93 posts of program officers at the CDPO level at subdivision and district levels 13 posts of district social welfare officers and 2 posts of deputy director cum deputy secretary at the state level this will bring immense improvement in the delivery system कालियाकुनी सबुठी उत्साह तेनु योजनारु लाभ पाइबाकु आवेदन करिसेंती लक्ष लक्ष चासी प्रथम पर्याय रे एही संख्या छुइची 60 लक्ष 22 रे प्रकाश पाइबो हिताधिकारी तालिका एवं 25 सुधा हिताधिकारी अकाउंट को जीव टंका कालिया योजना को नहीं राज्य में चाषी भाई भितरे अभूतपूर्व उत्कंठा प्रथम पर्यायर आवेदनकारी संख्या को देखिले बारी हुई पड़ुछी उत्साह समवाय विभाग सूचना अनुसार प्रथम पर्यायर सबुज फर्म्रे आवेदन करिसंती 60 लक्ष हिताधिकारी ब्लॉक स्तर रे एबे एसबू फॉर्मर डाटा एंट्री चली सही भली नाम बाद देवाई लाल फॉर्म रे आवेदन करी 1 लक्ष हिताधिकारी 22 तारीख भितरे प्रकाश पाइब हिताधिकारी चूड़ांत तालिका 25 तारीख सुधा चाषी अकाउंट को जीव प्रथम किस्ती टंका प्रथम पर्यायर 12-14 लक्ष हिताधिकारी टंका पाइपारे समवाय विभाग सचिव शेष काली शेष होमें प्राय 60 लक्ष ऊर्ध फर्म पाई ग्रीन फर्म पाई सेटार डाटा एंट्री काम भी आरंभ हो आशा अच्छे कि खूब शीघ्र सारे जिते शीघ्र करपर प्रति ब्लक डाटा एंट्री काम चली 25 तारीख को टारगेट कर फास्ट पेज एक्जाक्ट नंबर कही पार्नि बट मत लगुच कि 12-14 लक्ष खंडे 13 लक्ष 14 लक्ष फार्म कालिया योजना चाषी एक उच्चाकांक्षी योजना एहाकु नै क्षुद्र ओ नाममात्र चाषीको भितरे अनेक आशा संचार हेछि आत्मनिर्भरशील हेबा सहित रोजगार वृद्धि करबा नै मनरे आशा बांधिछि चाषी पंचदश अर्थ कमिशन अध्यक्षक सहित विशिष्ट कृषि अर्थनीतिज्ञ माने राज्य सरकारक कालिया योजनाकु प्रशंसा करिछन्ति मुख्यमंत्री मध्य कहिछन्ति कालिया योजना सारा देशर चाषीक पई एक आदर्श योजना नवीन पटनायक जो कालिया योजना केते रुपया न हेउछि केत दूर से आखिरे देखापी जल को आसीचु भुवनेश्वर आईटा को आम देख लु बहुत प्रकार सुविधा कृषि मानी नवीन पट्टनायक
ଅଗ୍ରଣୀ ଚାଷୀ ହିସାବରେ କରିଲେନି ସବୁ ବହୁତ କିଛି। ସରକାର ଯାହା କରିଛନ୍ତି ନିଷ୍ପତ୍ତି ଯାହା ନେଇଛନ୍ତି ଭଲ ନେଇଛନ୍ତି, ଆଉ ଆମେ ଯେତିକି ଫର୍ମ ଫିଲ୍ଅପ୍ କରିକି ମ୍ୟାଡ଼ମ୍ ଆମର ଦେଇଛନ୍ତି ଭଲ ଦେଇଛନ୍ତି, ଆଉ ଯେଉଁ ଭାଇମାନେ ଦେଇନାହାନ୍ତି ବି ଆମର ଯୋଜନା 15 ତାରିଖ ସୁଦ୍ଧା ଗୁଞ୍ଚା ଯାଇଛି, ସେମାନେ ଆସିକି ଦିଅନ୍ତୁ, ଏ ଯୋଜନାରେ ସମସ୍ତେ ମିଳିମିଶି ଉପକୃତ ହୁଅନ୍ତୁ। January 25 to February 5 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆବେଦନ କରିପାରିବେ ଚାଷୀ। ଯଦି ଆବଶ୍ୟକ ପଡ଼େ ତେବେ ତୃତୀୟ ପର୍ଯ୍ୟାୟ ପାଇଁ ଆବେଦନ ପତ୍ର ସଂଗ୍ରହ କରାଯିବ। ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ିବେ ସେଥିପାଇଁ ଗୁରୁତ୍ୱ ଦେଉଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶ ବିଶୋଇଙ୍କ ସହିତ ମହେଶ ପ୍ରସାଦ ନନ୍ଦ, News18 ଓଡ଼ିଆ। ବଲାଙ୍ଗୀର ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡରେ ଟଙ୍କା ଖର୍ଚ୍ଚ ନ ହେବା ନେଇ ରାଜ୍ୟ ସରକାରଙ୍କୁ କରିଥିଲେ ଟାର୍ଗେଟ। ଏହାପରେ ଆରମ୍ଭ ହୋଇଯାଇଛି ରାଜନୈତିକ ଛକାପଞ୍ଝା। ବିଜେଡି କହିଛି ଗାଇଡ୍ଲାଇନ୍ ଅନୁସାରେ ଡିଏମ୍ଏଫ୍ ଟଙ୍କା ଖର୍ଚ୍ଚ ହେଉଛି, ଯାହାକୁ ଗ୍ରହଣ କରିବାକୁ ନାରାଜ ବିଜେପି ଓ କଂଗ୍ରେସ। 4,000 କରୋଡ ମେ ସେ ୟହାଁ କି ସରକାର ବହୁତ କମ୍ ପଇସା ଖର୍ଚ୍ଚ କର ପାଇ ହୈ, ଓ ପଇସା ବୈସା କା ବୈସା ପଡ଼ା ହୁଆ ହୈ। ବଲାଙ୍ଗୀର ପଥରଚେପା ସମାବେଶରେ ଡିଏମ୍ଏଫ୍ ପାଣ୍ଠି ଖର୍ଚ୍ଚ ନ ହେବା ନେଇ ଏହା ଥିଲା ମୋଦିଙ୍କ ସମାଲୋଚନା। ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ମୁହାଁମୁହିଁ ହୋଇଛନ୍ତି 3 ପ୍ରମୁଖ ରାଜନୈତିକ ଦଳ। ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର କହିଛନ୍ତି ଡିଏମ୍ଏଫ୍ ପାଣ୍ଠିକୁ ମନଇଚ୍ଛା ଖର୍ଚ୍ଚ କରାଯାଉଛି, ଶାସକ ଦଳର ଠିକାଦାରଙ୍କୁ ସୁହାଇବା ଭଳି ଏ ପାଣ୍ଠି ବିନିଯୋଗ ହେଉଛି। ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାସ କହିଛନ୍ତି ଟଙ୍କା ଖର୍ଚ୍ଚ ହେଉଛି କିନ୍ତୁ ଉଦ୍ଦେଶ୍ୟ ସାଧିତ ହେଉନି। ଏହାର ଜୋରଦାର କାଉଣ୍ଟର କରିଛି ବିଜେଡି। ପାଲହଡ଼ା ବିଧାୟକ ମହେଶ ସାହୁ କହିଛନ୍ତି ମନଇଚ୍ଛା ନୁହେଁ, ଗାଇଡ୍ଲାଇନ୍ ଅନୁସାରେ ଖର୍ଚ୍ଚ ହେଉଛି ଡିଏମ୍ଏଫ୍ ଫଣ୍ଡ। ସେ ଅଞ୍ଚଳ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ସାଧାରଣ ଲୋକଙ୍କର ରୋଜଗାର 5,000 ଟଙ୍କାରୁ କମ୍। ସେହି ଫଣ୍ଡର ପ୍ରମୁଖ ଦାୟିତ୍ୱ ହେଉଛି ଯେ ରୋଜଗାର ବଢ଼େଇବାର ଏକ ବାତାବରଣ ତିଆରି କରିବା କଥା। ଯେଉଁ ଜନତା ଦଳର କଣ୍ଟ୍ରାକ୍ଟର ମାନେ ଯେଉଁଠି ପୋଷି ହେବେ ସେଭଳି କଣ୍ଟ୍ରାକ୍ଟର କାମ କରିବା ପାଇଁ ସେ ପଇସାକୁ ୟୁଟିଲାଇଜ୍ କରୁଛନ୍ତି। ଏବେ ପ୍ରତ୍ୟକ୍ଷ ଭାବରେ ସେ ଟଙ୍କାଟା ଅନୁଦାନଟି ଆପଣ ଜିଲ୍ଲାକୁ ଦେବା ଫଳରେ ଜିଲ୍ଲାରେ ଖର୍ଚ୍ଚ ହେଉଛି, ଏବଂ ଜିଲ୍ଲାମାନଙ୍କରେ ମୁଁ ତ ଦେଖୁଛି ଅନେକ କାମ ମଧ୍ୟ ହେଉଛି ତାମାନେ, କିନ୍ତୁ ଯେତିକି ହେବା କଥା ସେ ହେଇପାରୁନି କିନ୍ତୁ ହେଉଛି। ଯେଉଁଠି ଜିଲ୍ଲାରେ ଆବଶ୍ୟକତା ଅଛି ଖର୍ଚ୍ଚ ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ସେ ଖର୍ଚ୍ଚ କରିପାରୁନାହାନ୍ତି। ଖର୍ଚ୍ଚ ସାଙ୍ଗେ ସାଙ୍ଗେ କ'ଣ ୟୁଟିଲାଇଜ୍ ନା ଦେଇଦେଇ ହେବ ସମ୍ଭବପର ଏଇଟା ଖର୍ଚ୍ଚଟା? ଆପଣ କହିବେ ଏଇ ଗାଇଡ଼ଲାଇନ୍ସ ଅନୁସାରେ ଖର୍ଚ୍ଚ କରାଯାଉ, ଏଇ ଗାଇଡ଼ଲାଇନ୍ସ ଅନୁସାରେ ଖର୍ଚ୍ଚ କରାହେଉଛି, ଏଷ୍ଟିମେଟ୍ ବିନା ଏଷ୍ଟିମେଟ୍ରେ ଖର୍ଚ୍ଚ କରାହେବ ନା? ଯେଉଁଟା 10 ଲକ୍ଷ ଉପରକୁ ହେଇଗଲା ଟେଣ୍ଡର ନ କରିକି କରାଯିବ? 2018-19 ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡ ପାଇଁ ଓଡ଼ିଶାରୁ ସଂଗ୍ରହ ହୋଇଛି 5,599,50,00,000 ଟଙ୍କା। ଏହା ଭିତରେ 9,330 ପ୍ରକଳ୍ପ ପାଇଁ 4,479,88,00,000 ମଞ୍ଜୁର ହୋଇଛି। ଡିଏମ୍ଏଫ୍ ଫଣ୍ଡରୁ କେବଳ 30% ଅର୍ଥାତ 885,36,00,000 ଟଙ୍କା ଖର୍ଚ୍ଚ ହୋଇଛି କେନ୍ଦୁଝର ଜିଲ୍ଲାରେ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପାଇଁ ଦିଆଯାଇଛି 2,786,91,00,000 ଟଙ୍କା, କିନ୍ତୁ ସେଥିରୁ ଖର୍ଚ୍ଚ ହୋଇଛି 518,35,00,000 ଟଙ୍କା। ଏବେ ଦେଖିବା କେଉଁ ଖଣିରୁ କେତେ ଟଙ୍କା ଆଦାୟ ହୋଇଛି। 33 କୋଇଲା ଖଣିରୁ ଆଦାୟ ହୋଇଛି 1,623,68,00,000 ଟଙ୍କା। 503 ଅଣ କୋଇଲା ଖଣିରୁ ଆଦାୟ ହୋଇଛି 3,948,19,00,000 ଟଙ୍କା। ଠିକ୍ ସେହିଭଳି 988 ମାଇନର ଖଣିରୁ ଆଦାୟ ହୋଇଛି 27,63,00,000 ଟଙ୍କା। ଆମେ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ନେଇଛୁ, ଡ୍ରିଙ୍କିଂ ୱାଟର ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ସବୁ ନେଇଛୁ, ଯେଉଁଠିକି ପ୍ରାୟ 600 କୋଟି ଟଙ୍କାର ଆପ୍ରୁଭାଲ ଦିଆଯାଇଛି। ଗୋଟେ କ୍ୟାନ୍ସର ହସ୍ପିଟାଲକୁ ଏବେ ସାଙ୍କ୍ସନ୍ ଦିଆଯାଇଛି ଯେଉଁଟାକି 145 କୋଟି ଟଙ୍କା। ମେଗା ଲିଫ୍ଟ ବର୍ତ୍ତମାନ 3 ଆମର ହେବାକୁ ଯାଉଛି, ଯେଉଁଟାକି 150 କୋଟି ଟଙ୍କା ପ୍ରାୟ ଖର୍ଚ୍ଚ ହେବ। ପ୍ରାୟ ସେଟା 2-2.5 ବର୍ଷ ଲାଗିବ ଏଇ ପ୍ରୋଜେକ୍ଟ ସବୁ ସରିବା ପାଇଁ, ତାପରେ ପଇସା ସବୁ ପ୍ରାୟ ସରିଯିବ। ମୋଦିଙ୍କ ଅଭିଯୋଗ ପରେ ପୁଣି ମୁଣ୍ଡ ଟେକିଛି କେନ୍ଦ୍ର ରାଜ୍ୟ ତୁ ତୁ ମେ ମେ, ଆଉ ସରଗରମ ହୋଇଛି ରାଜନୀତି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଶୋଇଙ୍କ ସହ ମହେଶ ପ୍ରସାଦ ନନ୍ଦ, News18 ଓଡ଼ିଆ। ସମସ୍ତ ସୁଇଚ୍ ବୁଲେଟିନ୍‌କୁ 8 ରଖିବା, ନମସ୍କାର।